ହ୍ୟାଲୋ, ହାଏ, ନମସ୍କାର। ମୁଁ ମଣ୍ଟୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଣ୍ଟୁ କ୍ରିଏସନ୍କୁ। ସାଙ୍ଗମାନେ, ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଢ଼ୁଛି। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ମୋହନ ମାଝୀ ହେଉଛନ୍ତି ଆମର ନୂଆ ମୁଖ୍ୟମନ୍ତ୍ରୀ। ସେ କେନ୍ଦୁଝର ଜିଲ୍ଲାରୁ ଆସୁଛନ୍ତି। ଏଥର ଆମର ଓଡ଼ିଶାବାସୀମାନେ ପରିବର୍ତ୍ତନ ଚାହିଁଥିଲେ ଏବଂ ସେ ତାଙ୍କର ଗଣତାନ୍ତ୍ରିକ କ୍ଷମତା ଦ୍ୱାରା ପରିବର୍ତ୍ତନ ଆଣିଛନ୍ତି। ଯେମିତି ବିଜେପି ତାର ମ୍ୟାନିଫେଷ୍ଟୋରେ କହିଥିଲା, ସେମିତି ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାର ମାତ୍ର 6 ଘଣ୍ଟାରେ ସେ ତାଙ୍କର ଚାରୋଟି କଥାକୁ ପୂରଣ କରିଛନ୍ତି। ପ୍ରଥମରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ଯାହାଫଳରେ ଭକ୍ତମାନେ ବିନା ଅସୁବିଧାରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଦ୍ୱିତୀୟରେ ପୁରୀ ଜଗନ୍ନାଥ ଧାମର ପରିଚାଳନା ପାଇଁ 500 କୋଟିର ଅନୁଦାନ। ତୃତୀୟରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ 50,000 ଯାଏଁ ଟଙ୍କା ପ୍ରଦାନ ଏବଂ ଚତୁର୍ଥରେ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି। ତେଣୁ ଏହି ପରିବର୍ତ୍ତନରେ ଆମ ରାଜ୍ୟ ଉପରେ କି ପ୍ରଭାବ ପଡ଼ୁଛି, ତାହା ଦେଖିବା ବାକି ରହିଲା। ଧନ୍ୟବାଦ।